ସକାଳୁ ବାସି ମୁହଁରେ ମାତ୍ର ତିନିଥର ପଢ଼ି ଦିଅନ୍ତୁ ଏହି ତିନୋଟି ଶବ୍ଦ ଗ୍ୟାରେଣ୍ଟି ଦେଉଛି ସନ୍ଧ୍ୟା ସୁଦ୍ଧା ସେ ଝିଅ ପଟିଯିବ ନିଜେ ଆପଣଙ୍କୁ ଫୋନ୍ କରିବ ଭଲ ପାଉଛି ବୋଲି କହିବ ଆପଣଙ୍କ ପ୍ରେମରେ ଏମିତି ଦିବାନୀ ହୋଇଯିବ କି ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି କେବଳ ଆପଣଙ୍କୁ ସକାଳୁ ଉଠିବା ମାତ୍ରେ ଏହି ତିନୋଟି ଶବ୍ଦକୁ ମାତ୍ର ତିନି ଥର ପଢ଼ିବାର ଅଛି ତାପରେ ଦେଖିବେ ଚମତ୍କାର ଆପଣ ଯେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ସେ ଝିଅ ଆପଣଙ୍କର ବସରେ ହୋଇଯିବ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣ ତାକୁ ଯାହା କହିବେ ଯେମିତି କହିବେ ସିଏ କରିବ ଏହି ବଶୀକରଣ ପୂର୍ବରୁ ପ୍ରୟୋଗ କରିକି ଦେଖାଯାଇଛି ଯିଏ ବି ଏହାକୁ କରିଛି ସଫଳ ହୋଇଛି ମୁହୂର୍ତ୍ତକ ଭିତରେ ନିଜ ପସନ୍ଦର ଝିଅ ବା ସ୍ତ୍ରୀକୁ ପଟେଇ ପାରିଛି ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ଯେଉଁ ଝିଅ ଆପଣଙ୍କୁ ଭାଉ ଦେଉନଥିଲା ଇଗନୋର କରୁଥିଲା ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଯେଉଁ ବିବାହିତା ସ୍ତ୍ରୀକୁ ଆପଣ ଦିନରାତି ଭାବୁଛନ୍ତି ସିଏ ନିଜେ ଆପଣଙ୍କୁ ଫୋନ୍ କରିବ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ଏଥିରେ ଆପଣଙ୍କୁ ବେଶି କିଛି କରିବାକୁ ପଡ଼ିବନି କେବଳ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି ଏହି ମନ୍ତ୍ର ମାତ୍ର ତିନୋଟି ଶବ୍ଦର ଏହି ମନ୍ତ୍ରକୁ ଆପଣ ମାତ୍ର ତିନିଥର ପଢ଼ିବେ ସକାଳୁ ବାସି ମୁହଁରେ ଆପଣ ଉଠିବା ମାତ୍ରେ ଏହି ମନ୍ତ୍ରକୁ ମାତ୍ର ତିନିଥର ପଡ଼ିବେ ତାପରେ ଦେଖିବେ ଚମତ୍କାର କିପରି ସେ ଝିଅ ବା ସ୍ତ୍ରୀ ଆପଣଙ୍କର ଗୁଲାମୀ କରିବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ବସୀକରଣ ଦୁନିଆର ସବୁଠାରୁ ମହାଶକ୍ତିଶାଳୀ ବସୀକରଣ ଯାହାର ପ୍ରୟୋଗରେ ଆପଣ କାହାକୁ ବି ନିଜ ବସରେ କରିପାରିବେ ଯେମିତିକି ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ମଧ୍ୟ ହାସଲ କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଘରେ ବସି ବସି ଏହି ବସୀକରଣକୁ ଅତି ସହଜରେ କରିପାରିବେ ଆଉ ନିଜ ପସନ୍ଦର ସେ ଝିଅ ବା ସ୍ତ୍ରୀକୁ ପଟେଇ ପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଆପଣ ତାକୁ ଯାହା କହିବେ ଯେମିତି କହିବେ ସିଏ କରିବ ତେବେ ଏହି ବିଧିକୁ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିଧିଟି ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ତେବେ ମନେ ରଖନ୍ତୁ ଏହି ବିଧିକୁ ଆପଣ କେଉଁ ବି ବାରରେ କରିପାରିବେ କିନ୍ତୁ ଯେବେ ବି କରିବେ ସକାଳୁ ବାସି ମୁହଁରେ କରିବେ ଠିକ୍ ଅଛି ପ୍ରଥମେ ଆପଣ କ'ଣ କରିବେ ଯେତେବେଳେ ସଖାଳୁ ଉଠିବେ ବାସି ମୁହଁରେ ନିଜ ଶୋଇବା ସେଜ ଉପରେ ବସିକି ଆପଣ ଏହି ତିନୋଟି ଶବ୍ଦକୁ ମାତ୍ର ତିନି ଥର ପଢ଼ିଦେବେ କାଲି କାଲି ବସ୍ଭୋ କାଲି କାଲି ବସ୍ଭୋ ଏହି ତିନୋଟି ଶବ୍ଦକୁ ଆପଣ ମାତ୍ର ତିନି ଥର ପଢ଼ିବେ କିପରି ଉଚ୍ଚାରଣ କରିବେ ଧ୍ୟାନ ସହିତ ଶୁଣନ୍ତୁ ମନେକର ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବସରେ କରିବାକୁ ଚାହୁଁଛନ୍ତି ତା'ର ନାମ ହେଉଛି କାଜଲ তেবে আপনার এই তিনোটি শব্দক এইপরি পড়বে কাল কালি, বসভ, কাজল কালি কাি বসভ, কাজল এই এইপরি আপনার লগাতার তিনথর পড়বে এই মন্ত্রক আপনার এইপর তিন পড়বে তাপরে আপনার কিন্তু যেতবে আপন সে ঝিউ বা স্ত্রীর সামনাক যেন বা তা নিজ পাখরে দেখিবে এই শব্দক মাত্র গোটিয়ে থর পড়িদেবে তাকে আপনার এই মন্ত্রক মাত্ৰ গোটি থৰ পঢ়িদে কালি কালি বসব কাজল এই মন্ত্ৰক আপোন মাত্ৰ গোটেই থৰ পঢ়িদে তাৰপৰা দেখিব চমৎকাৰ সেই ঝিয় বা স্ত্ৰী সেই সময় ঠাৰু আপোন প্ৰেমৰে দিবানী হৈ যাব ধন্যবাদ